ଅଛି ରେ ମା ମୁଁ ତତେ କହିବି ବୋଲି କେତେ ଦିନ ହେଲା ଭାବୁଥିଲି ରେ ମା ମୁଁ ଶୁଣିବାକୁ ପାଇଲି ସେଇ ପୁଣି ଏ ଗାଁରେ ଅଛି ମୁଁ ତାକୁ ଦେଖା କରିବାକୁ ଯାଉଛି ରେ ମା ତମେ ଟିକେ ଶୀଘ୍ର ଫେରିବାକୁ ଚେଷ୍ଟା କରିବ ବାପା ମୁଁ ଶୀଘ୍ର କଲେଜକୁ ଯିବି ଆଉ ଶୀଘ୍ର ଫେରି ଆସିବି ଶୀଘ୍ର ଫେରି ଆସିବି କଣ ଖାଇଛୁ ରେ ମା ବାପା ଖାଇ ସାରିଛି ଆରେ ତୁ କଲେଜକୁ ଯାଇ ଶୀଘ୍ର ଫେରି ଆସିବୁ ହେଲା କି ମା ବାପା ତମେ ଜମାରୁ ଡେରି କରିବନି ବାପା ଆରେ ମୁଁ ଆସୁଛି ରେ ମା ତୁ କଲେଜକୁ ଯିବୁ ବାପା ଶୀଘ୍ର କଲେଜକୁ ଯିବି ଆଉ ଶୀଘ୍ର ଫେରି ଆସିବି ଅପେକ୍ଷା କରିବି ଶୀଘ୍ର କଲେଜକୁ ଯିବି ଆଉ ଶୀଘ୍ର ଆସିବି ନହେଲେ ମୋ ବାପା ଗାଳି କରିବେ ଦେଖୁଛନ୍ତି ଦର୍ଶକ ବନ୍ଧୁ ଝିଅଟି କଲେଜ ଯିବାକୁ ତା ବାପାଠୁ ବିଦାୟ ନେଇ ସେ କଲେଜ ଯିବାକୁ ବାହାରୁଛି ଦେଖିବାକୁ କଣ ଘଟିବ ଆଉ ଅଳ୍ପ ସମୟ ଭେଟିଦେବ ହାତ ଛଅ ନଷ୍ଟ ଦିନଟା ସୁଖ ହସିଗଲା ଆଖି ଉପରେ ଅପେକ୍ଷା ରହିଲା ମଧ୍ୟାଂଶ एमतीका झील जदि मो भाग्य मिल जाता कि I am sorry. ମୁଁ ଜାଣିଶୁଣି ତମ ସହିତ ଧୋକା ହେଇନି କଥା କଣ କି ମୋ ସାଙ୍ଗ ସହିତ ଫୋନରେ କଥା ହଉଥିଲି ତ ତମକୁ ମୁଁ ଦେଖିପାରିଲିନି ଆଇ ଏମ୍ ସରି ଏଇ ଦେଖ କାନ ଧରି ସରି ମାଗୁଛି ମତେ କ୍ଷମା କରିଦିଅ ଯାହାବାର ଥିଲା ହେଇଗଲା ଏଥର ମୋ ରାସ୍ତା ଛାଡ ମୁଁ ଘରକୁ ଯିବି
ତମେ ପୁଣି ଏଇଆ କଲେଜରେ ପ୍ଲସ୍ ଟୁ କରୁଛ? ଆରେ ମୁଁ ମଧ୍ୟ ଏଇଆ କଲେଜରେ ପ୍ଲସ୍ ଥ୍ରୀ କରୁଛି। ହେଲେ ମୁଁ ଆଗରୁ ତ ଏଇ କଲେଜରେ ତମକୁ ମୁଁ ଦେଖିନି। ହଉ ହଉ ତମେ ରାଗନି, ତମ ପରିଚୟ ତ କହିଲ, ହେଲେ ମୋ ପରିଚୟ ଟିକେ ଶୁଣ। ମୁଁ ହେଲି ଏଇ ଗାଁ ଜମିଦାର ବିଜୟ ପଟ୍ଟନାୟକର ଏକମାତ୍ର ପୁଅ। ମୋ ନାଁ ହେଲା ଚନ୍ଦନ। ସମସ୍ତେ ମୋତେ ଚନ୍ଦନ ବୋଲି ଡାକନ୍ତି। ତମେ ମୋତେ ଡାକିପାରିବ। ହଉ ଯିବ, ବ୍ୟସ୍ତ ହୁଅନ୍ତୁ କାହିଁକି? ହେଲେ ଆସନ୍ତାକାଲି କଲେଜ ଆସିବ ନା? ହଉ ଠିକ୍ ଅଛି, ଆସନ୍ତାକାଲି କଲେଜରେ ନିଶ୍ଚୟ ଭେଟ ହବ। ତମ ନମ୍ବର ଟିକେ ଦେବେ କି? ନମ୍ବର ନଦେଲେ ନାହିଁ, ହେଲେ ଆସନ୍ତାକାଲି କଲେଜ ନିଶ୍ଚୟ ଆସିବ। ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ସୁନ୍ଦର ହଉ ହଉ ତମେ ଯାଅ। ଝିଅକୁ ଦେଖିଲା ପରଠୁ କାହିଁକି ମୋତେ ଏମିତି ଲାଗୁଛି? ସତ ଯେମିତିକା ପୂର୍ଣ୍ଣିମାର ଚନ୍ଦ୍ର ପରି ତା ଚେହେରା ଦେଖି ପୁରା ପାଗଳ ହେଇଯାଇଛି। ଆରେ କାହିଁକି ସେମିତି ଲାଗୁଛି? ସତ ଯେମିତି ଏ ଝିଅକୁ ଦେଖିଲା ପରଠୁ ନିଜର ପରି ଲାଗୁଛି। କଣ এই ঝিও সହିତ কোনো ପୂର୍ବଜନ୍ମର ସମ୍ପର୍କ? କାହିଁକି ସେମିତି ଲାଗୁଛି? ଏ ଝିଅର ମୁହଁଟାକୁ ଆଖି ଆଗରେ ନାଚି ପଡୁଛି। এই ଝିଅ ପାଇଁ ମୁଁ ପାଗଳ ହେଇଯାଇଛି, ଆ ପ୍ରେମରେ ମୁଁ ପଡିଯାଇଛି। ଆରେ କାହିଁକି ସେମିତି ଲାଗୁଛି? କଣ ନାଟା କହିଲା ତୁଳସୀ? ନିଶ୍ଚୟ ଏ ଝିଅ ସହିତ ମୋ ପୂର୍ବଜନ୍ମର ସମ୍ପର୍କ ହେଇଥିବ। ସତ ଯେମିତି ଲାଗୁଛି ଝିଅଟା ମୋ ପାଖରେ ଅଛି, ମୋ ହୃଦୟ ଭିତରେ ଅଛି। ତୁଳସୀ I love you. I remember you. କାହିଁକି ସେମିତି ଲାଗୁଛି? ମୁଁ ପୁରା ପାଗଳ ହେଇଯାଇଛି। ମୋ ବାହୁବନ୍ଧନରେ ବାନ୍ଧି ହେଲା ପରି ଲାଗୁଛି। ମୋତେ ଏମିତି ଲାଗୁଛି ସତ ଯେମିତି ମୋତେ ଚାପୁଡ଼ିକି ଧରିଛି। ନା ମୁଁ ଏ ଝିଅ ପାଖରେ ପାଗଳ ହେଇଯାଇଛି। ମୁଁ ପ୍ରଥମ ଦେଖାରେ ମୋ ମନକୁ ଚୋରି କରି ନେଇଯାଇଛି।
ଅଛି ସତେ ଯେମିତି ସେ ଝିଅ ମୋ ପାଖରେ ଅଛି।